ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ध्यानमूलं गुरुर्मूर्ति पूजामूलं गुरुरुपदं मन्त्रमूलं गुरुर्वाक्यं मोक्षमूलं गुरुर्कृपा मोक्षमूलं गुरुर्कृपा। श्री सद्गुरु परमात्मने नमो नमः। ज्ञानी गुणी मंडली सुधि जानी आज कार्यक्रम को आपण मानक स्वागत जनाऊ अनंत कोटी प्रणाम सहित। आज कार्यक्रम आम आलोचना करने जाऊे वेदमूर्ति तपनिष्ठ जुगद्रष्टा ब्रह्मर्षि पंडित श्रीराम शर्मा जी अखिल विश्व गायत्री परिवार गुरु तांक द्वारा रचित प्रज्ञापुराण कथा। आज से प्रज्ञापुराण कथार तृतीय खंड तृतीय भाग परिवार खंड एवं से परिवार खंड आम भक्ति कथा आलोचना करते नवदा भक्ति। नवदा भक्ति भितर पंचम भक्तिर नाम हूँ कौन ना पाद सेवा भक्ति। ये पाद सेवा भक्तिर आश्रय नहीं था कि पाद सेवा भक्तिर आश्रय नहीं भगवत प्राप्त करा ना उद्धव सेवा विधि करी पाद पद्म कोशीरे धारी राधे गोविंद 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 पदोगा करंदा। उद्धव सेवा विधि करी पाद पद्म को सिरे धरी नहीं उद्धव जितेबले कालांतर आसी पहुँची द्वापर युगर शेष समय आसी पहुँची द्वापर युगर शेष समय केमी प्रभु कला हरण जहाँ को जहाँ कला देते सब हरण करनी प्रभु कला छाड़ी जाते कला दिये पी कला नहीं जाती निज कला छाड़ी स्वधाम को गमन करेंगे ना। अर्जुन को देते कला जोबले शियाली लटारे शोला बेले जारा सबर स्वर विद्ध गला प्रभु पादर स्वर गली जा पादर झरझर ही रक्त झरी पड़ी जारा पाद तले पड़गला ही प्रभु हे मणिमा मु जापारे ना अज्ञानवशत मृगर कान भाविक मुझ स्वर सन्धान करदे प्रभु क्षमा कर प्रभु बड़ अपराध कर प्रभु भगवान कले रे जारा ये अपराध नुह भूल कर गोटे जन्म रे कर्म करी ये जन्म तू मत तो कर्मफल सुझीगला मोर जहा करी लुचिकी तो बापा को मारी रामावतारे तो पितृहंतार तू प्रतिशोध ये अवतार नेलु मो कृष्ण अवतारे तू जारा सबर हेलु तू आ कई नुह तू बालीपुत्र सी अंगद तू बालीपुत्र अंगद तू पितार प्रतिशोध नेलु शियाली लटारे शोला बेले सरविद्ध कलु लुचिकी ना मृगर कान भाविकी सरसना से कथा छाड़ ना प्रभु सर ना काढ़ दरकार ना जान ली बेल काल ये मोर तो मो माया मत अगोचर का बुझीब छार नर मो माया मत अगोचर जार रे बड़ भाई मोर चली गले बड़ भाई मोर सो धाम को चली गले महापुरुष कहते कले द्वारे जा जले द्वारिका ना सजीव द्वारे जले द्वारिका नाश हो ये उद्धव ये द्वारिका जल नाश हो समुद्र जल आओ जहार तीरे एकादश तीर्थ तीर्थे बसंती चारिपाश जहार तीरे एकादश तीर्थे बसंती चारिपाश सरस्वती नदी कूल उद्धव का आश्रम
ଏ ଉଦ୍ଧବଙ୍କ ଆଶ୍ରମ ନିକଟରେ ଯାହାର ତୀରେ ଏକାଦଶ ତୀର୍ଥେ ବସନ୍ତି ଚାରିପାଖ, ଏକାଦଶ ତୀର୍ଥ ଯାହାର ଚାରିପାଖରେ ବସିଛନ୍ତି, ସେଇ ସରସ୍ୱତୀ ନଦୀ କୂଳ ଯେଉଁ ଉଦ୍ଧବଙ୍କ ଆଶ୍ରମ, ସେଇଠି ଭଗବାନ ଯାଇକି ପହଞ୍ଚିଛନ୍ତି। କହିଲେ ହେ ଉଦ୍ଧବ, କାହିଁକି ଏଠି ତୁ ବସିଛୁ, କ'ଣ ପାଇଁ ତୁ ବସିଛୁ ତୁ ଜାଣିଛୁ? ଉଦ୍ଧବ ଶୁଣା ମୋ ବାଚନା, ମୁଁ ଜାଣିଲି ତୋର ମାନା। ଆଲୋଚନା କରୁଥିଲେ ଏ ଜ୍ଞାନୀଗୁଣୀ ମଣ୍ଡଳୀ, ପ୍ରଭୁ କଳା ଛାଡ଼ିକି ଯାଆନ୍ତି ନାହିଁ। ତେଣୁ ଯାରାକୁ କହିଲେ, ରେ ଯାରା ରେ ଯା, ପାଣ୍ଡବମାନଙ୍କୁ ଖବର ଦେ, ମୋର ପ୍ରିୟ ସଖା ଅର୍ଜୁନ ଅଛି, ତାକୁ ଟିକେ ଡାକ, ତାକୁ ଟିକେ ଡାକିବୁ ଯା, ମୁଁ ଟିକେ ଶେଷ, ମୋର ବର୍ତ୍ତମାନ ସମୟ ଆସି ପହଞ୍ଚିଲାଣି, ଇଏ ହେଲା ମୁଁ ସମ୍ବରଣ କରିବି, ମୁଁ ସ୍ୱଧାମକୁ ଗମନ କରିବି, ତେଣୁ ତୁ ଟିକେ ଅର୍ଜୁନକୁ ଡାକ, ତା କିଛି କଥା ଅଛି। ଯାରା ଯାଇକି ଅର୍ଜୁନ ନିକଟରେ ପହଞ୍ଚିଲା। ଅର୍ଜୁନଙ୍କର କିଏ ନା ମୁଁ ଯାରା, ନା କୁଆଡ଼େ ଆସିଲ, ନା ପ୍ରଭୁ ଶିଆଳି ଲଟାରେ ଶୋଇଥିଲେ, ମୁଁ ସର ସନ୍ଧାନ କରିଦେଲି, ତାଙ୍କ ପାଦରେ ପଶିଛି ସର ବାହାରି ନାହିଁ, ଆଉ ପ୍ରଭୁ ତ ମୁଁ ମନେ ପକେଇଛି ନା। ଅର୍ଜୁନ ଉଠିଲା ଗାଣ୍ଡି ପକରା, ଛାଡ଼ିବି ନାହିଁ ମୋ ସଖାକୁ, ମାନୁ ଛାଡ଼ିଦେବି ନା, କାହିଁ ମୋ ସଖା କେଉଁଠି, ଏବେ ତୁ ତାକୁ ଅବସ୍ଥାରେ ଛାଡ଼ିକି ତୁ ଆସିଛୁ, ଏଇ ବିଧେର ବିଧାନ ପ୍ରଭୁ କହିଲେ, ମାର ମୋତେ ମାରିଦେ, ବରଂ ଅର୍ଜୁନ କିଛି ଆପତ୍ତି ନାହିଁ, କିନ୍ତୁ ସେ ଡକେଇଛନ୍ତି ଚାଲ। ଯୁଧିଷ୍ଠିର କହିଲେ, ହେ ଅର୍ଜୁନ ସାବଧାନ, ଚାଲ ଆମେ ସମସ୍ତେ ଯିବା, କିନ୍ତୁ ତୁମକୁ ସାବଧାନ କରୁଛି, କୃଷ୍ଣ କେବେ ଛୁଇଁବେ ନା ଛୁଇଁବି ରେ, ନା ଛୁଇଁଲେ କଳା ତୋର ହରଣ ହେଇଯିବ, ଛୁଇଁବନୁ କେବେ ହେଲେ, ସ୍ପର୍ଶ କରିବ ନାହିଁ। ପାଣ୍ଡବ ପାଞ୍ଚ ଭାଇ ଏବଂ ଯାରା ଯାଇକି ପହଞ୍ଚିଲେ, ଯେତେବେଳେ ଶିଆଳି ଲଟାରେ ପ୍ରଭୁ ଶୋଇଛନ୍ତି, ପାଦରେ ସର ପଶିଛି, ରକ୍ତ ଝରଝର ହେଇ ବହୁଛି, ଭଗବାନ କହିଲେ, ଅର୍ଜୁନ ରେ, ରେ ଅର୍ଜୁନ, ହେ ସଖା ମୋର, ହେ ଦିତି କୃଷ୍ଣ, ହେ ଧନଞ୍ଜୟ, ହେ କୌନ୍ତେୟ, ତୋ ଦେହ ତହିଁ ମୁହିଁ ବସି ଅଛି, ମୋ ଦେହ ତହିଁ ତୁହି, ତୁମ୍ଭେ ଆମ୍ଭେ ଦୁହେଁ ଅଭିର୍ଣ୍ଣ ଅଙ୍ଗଟି, ଭିର୍ଣ୍ଣା ଭିର୍ଣ୍ଣ କିଛି ନାହିଁ, ତୁମ୍ଭେ ଆମ୍ଭେ ଦୁହେଁ ଅଭିର୍ଣ୍ଣ ଅଙ୍ଗ, କିଛି ଭିନ୍ନା ଭିନ୍ନ ନାହିଁ। ସଖା, ଆରେ ବାପା, ପାଖକୁ ଟିକେ ଲାଗିଆ, ତ ଟିକେ କୋଳ କରିନି ମୁଁ, ଶେଷ ସମୟ ମୋର ଆସି ପହଞ୍ଚିଲାଣି, ଇଏ ହେଲା ସମ୍ବରଣ, ମୁଁ କରିବି ସ୍ୱଧାମକୁ ଯିବି, ଟିକେ କୋଳ କରିଦେ, ମୋତେ ଆତ୍ମତୃପ୍ତି ମିଳୁ, ଟିକେ ଆ, ଟିକେ ସଖା ମୋ ପାଖକୁ ଆ। ଯୁଧିଷ୍ଠିର କହିଲେ, ହେ ଅର୍ଜୁନ ସାବଧାନ, ପ୍ରଭୁ କଳା ହରଣ କରିନେବେ, ଯାଅ ନାହିଁ। ଅର୍ଜୁନ ଦୂରରେ ଛିଡ଼ା ହେଇଛନ୍ତି, କହିଲେ, ହେ ସଖା, କୁହନ୍ତୁ କ'ଣ ତୁମ ଦୁଃଖରେ ମୁଁ ସମତୁକି ପ୍ରଭୁ, ଏ ଦଶା ହେଲେ କ'ଣ ଆଜ୍ଞା ଆପଣଙ୍କର, କ'ଣ ନିର୍ଦ୍ଦେଶ ମୋତେ କୁହନ୍ତୁ, ନା ନାହିଁ ମୋତେ ଟିକେ ମୋ ପାଖକୁ ଆ, କୋଳ କରିବି ନା ନାହିଁ, ବଡ଼ ଭାଇ ମନା କରିଛନ୍ତି, ଆପଣଙ୍କୁ ମୁଁ ଛୁଇଁବି ନାହିଁ। ଭଗବାନ ହସିଦେଲେ, ରେ ଅର୍ଜୁନ ଭୁଲିଗଲ ସେଦିନ, କୁରୁକ୍ଷେତ୍ରରେ କର୍ଣ୍ଣ ତୁମକୁ ବିନାଶ କରିଥାନ୍ତା, ଯେତେବେଳେ ତକ୍ଷକକୁ ବାଣ ଅଗରେ ବସେଇ ତକ୍ଷକୁ ଛାଡ଼ିଥିଲା କର୍ଣ୍ଣ ତୁମ ଆଡ଼େ, ତକ୍ଷକ ଦଂଶନ ତୁମେ ମରିଯାଇଥ ନା, ହେ ଅର୍ଜୁନ ମୁଁ ତୁମକୁ ରକ୍ଷା କରିଥିଲି, ରଥକୁ ଚାପିଦେଲି କି ପାତାଳକୁ ଟିକେ, ରକ୍ଷା ପାଇଗଲ ତୁମେ ନା, ଭୀଷ୍ମର ସରରୁ ତୁମକୁ କିଏ ରକ୍ଷା କରିପାରିଥିଲା, ବାଣରୁ, କର୍ଣ୍ଣର ବାଣରୁ ତୁମକୁ ରକ୍ଷା କରିଥିଲା କିଏ, ମୁଁ। ହେ ଅର୍ଜୁନ, ଏ ବିଷମ ବେଳାରେ, ବିଷମ ପରିସ୍ଥିତିରେ ଆଜି ମୋତେ ଛୁଇଁବା ପାଇଁ ତୁମେ ମନା କରୁଛ ନା ନାହିଁ, ବଡ଼ ଭାଇ ମନା କରୁଛ ନା, ହଉ ଠିକ୍ ଅଛି, ନ ଛୁଇଁଲେ ନାହିଁ, ତୁମର ଅଙ୍ଗ ଟିକେ ମୁଁ ସ୍ପର୍ଶ ପାଇଥାନ୍ତି, ଆତ୍ମସନ୍ତୋଷ ମୋତେ ଲାଗି ମିଳିଥାନ୍ତା, ହଉ ତୁମେ ନଛୁଇଁନା, ଟିକେ ଗାଣ୍ଡିବରେ ଟିକେ ଛୁଇଁ ଦିଅ, ଗାଣ୍ଡିବ ଟିକେ ଲଗେଇ ଦିଅ। ଅର୍ଜୁନ ଗାଣ୍ଡିବ ଲଗେଇଦେଲେ, ହେଇ ଖାନେ ଗୁଣୀମାନେ ଗାଣ୍ଡିବ ବାଟେ କଳା ହରଣ କରିନେଲେ, ପ୍ରଭୁ କଳା ହରଣ କରିଥିଲେ ଅର୍ଜୁନ ଗାଣ୍ଡିବ ଉଠେଇ ପାରିଲେନି ଆଉ, ତେଣୁ କହିବାର କଳା ପ୍ରଭୁ ଛାଡ଼ିକି ଯାଆନ୍ତି ନାହିଁ। ଉଦ୍ଧବକୁ ପାଖକୁ ଡାକିଲେ, ହେ ଉଦ୍ଧବ, ଶେଷ ସମୟ ଉଦ୍ଧବକୁ ଡାକିଛନ୍ତି, ହେ ଉଦ୍ଧବ ଶୁଣ ମୋ ବଚନ, ମୁଁ ହିଁ ଜାଣିଲି ତୋର ମନ, ଦୁର୍ଲଭ ଜ୍ଞାନ ଦେବ ତୋତେ ଦେବୀ ତୋତେ, ସଂସାର ତରି ବୁଝେମନ୍ତେ, ଗୋବିନ୍ଦା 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 ପଦୁଆଡ଼ୁଛି ମକରନ୍ଦ। ହେ ଉଦ୍ଧବ, ଦୁର୍ଲଭ ଜ୍ଞାନ ଦେବୀ ତୋତେ, ସଂସାର ତରି ବୁଝେମନ୍ତେ, ତୋତେ ମୁଁ ଦୁର୍ଲଭ ଜ୍ଞାନ ଦେବି, ଏ ସଂସାର କେମିତି କଳିଯୁଗରୁ ପାପୀମାନେ ତରିଯିବେ, କଳିହତ ମାନମାନେ ସଂସାର ଭିତରେ ରହି, ପରିବାର ଭିତରେ ରହି, ସ୍ତ୍ରୀ ପିଲା ଛୁଆ ମେଳେ ରହି, ଶାଶୁ ଶ୍ୱଶୁରଙ୍କ କଥା ବୁଝି, ସ୍ୱାମୀ କଥା ବୁଝି, ପିଲା ଛୁଆ କଥା ବୁଝି, ସଂସାର ଦାୟିତ୍ୱ ତୁଲେଇକି ମଧ୍ୟ
କେମିତି ଏ ସଂସାର ମଣିଷ ତରିବ ସେଇ ଜ୍ଞାନ ତୋ ଦ୍ୱାରା ସଂସାରବାସୀ ଜାଣିବେ। ହେ ଉଦ୍ଧବା ମୋ ପାଖକୁ ଦୁର୍ଲଭ ଜ୍ଞାନ ଦେବି ତୋତେ ସଂସାରରୁ ତରିବୁ ଜୀବନ ଏ ସଂସାର କେମିତି ତରିଯିବୁ ଆ ମୋ ପାଖରେ ବସ ଦୁର୍ଲଭ ଜ୍ଞାନ ଦେବି। ଆଉ ଭକ୍ତି ବୈ ରାଗ୍ୟ ଯାର ନାହିଁ ସେବା ଲଭିବ ମୋତେ କାହିଁ ଭକ୍ତି ଯାର ନାହିଁ ବୈରାଗ୍ୟ ଯାର ନାହିଁ ଆଉ ସେବା ଲଭିବ ମୋତେ କାହିଁ ସେବା ମୋତେ କେମିତି ସେବା କରିପାରିବ ଯାହାଠାରେ ଭକ୍ତି ନାହିଁ ଯାହାଠାରେ ବୈରାଗ୍ୟ ନାହିଁ। ଭକ୍ତିଟି ଅମୂଲ୍ୟ ରତ୍ନ ବାଲ୍ୟକାଳୁ କରର୍ଜନ ଭକ୍ତିଟି ଅମୂଲ୍ୟ ଧନ ସହସ୍ରେ ଅର୍ଜିଲେ ସହସ୍ରେ ଅର୍ଜିଲେ କେବେ ନ ମିଳିବ କଳପେ ବଞ୍ଚିଲେ କଳପେ ବଞ୍ଚିଲେ କେବେ ନ ଲଭିବ କଳପେ ବଞ୍ଚିଲେ ମଧ୍ୟ ଏ ଭକ୍ତି ସହଜେ ମିଳିବା ସହଜ କଥା ନାହିଁ। କହିଲେ କଳପେ ବଞ୍ଚିଲେ କିଲାଭ ହୋଇବ କଳପେ ବଞ୍ଚିଲେ କିଲାଭ ହୋଇବ ପଶୁ ସଙ୍ଗେ ସେ ସମାନ ଭକ୍ତିଟି ଅମୂଲ୍ୟ ଧନ ବାଲ୍ୟକାଳୁ କରର୍ଜନ ଭକ୍ତିଟି ଅମୂଲ୍ୟ ରତ୍ନ ତେଣୁ ଇଏ ଭକ୍ତିଟି ହେଉଛି ଅମୂଲ୍ୟ ରତ୍ନ ଭଗବାନ ପ୍ରତି ଭକ୍ତି ବାଲ୍ୟକାଳରୁ ଅର୍ଜନ କରିବା ଦରକାର। କଳପେ ବଞ୍ଚିଲେ କି ଲାଭ ହୋଇବ ପଶୁ ସଙ୍ଗେ ସେ ସମାନ କଳପେ ବଞ୍ଚିଲେ ଯଦି ଭକ୍ତି ନାହିଁ ବୈରାଗ୍ୟ ନାହିଁ ତାହେଲେ କି ଲାଭ ହେବ ପଶୁ ସହିତ ସମାନ ହେଇଯିବ। ସହସ୍ର ଲକ୍ଷ କୋଟି ଅର୍ଥ ଥିଲେ ଧନୀରେ ନୁହଇଁ ଗଣା କି ସହସ୍ର ଲକ୍ଷ କୋଟି ଅର୍ଥ ଥିଲେ ଧନୀରେ ନୁହଇଁ ଗଣା ଏ ଧର୍ମ ଧନ ଯାର ନାହିଁ ରେ ମନୁଆ ଧର୍ମ ରୂପକ ଧନ ଯଦି ନାହିଁ ତାହେଲେ ସେ କି ଧର୍ମ ଅର୍ଜନ କରିଛି କି ଯଶ ଅର୍ଜନ କି ଧନୀ ସେଇଟା। ସେଇଥିପାଇଁ କହିଲେ ଭକ୍ତି ବୈରାଗ୍ୟ ଯାର ନାହିଁ ସେବା ଲଭିବ ମୋତେ କାହିଁ ଯାହାଠାରେ ଭକ୍ତି ନାହିଁ ବୈରାଗ୍ୟ ନାହିଁ। ବୈରାଗ୍ୟ କହିଲେ ଆପଣ ଦେଖିବେ ମଶାଣିକି ଶବ କାନ୍ଧିକି ନେଉଥିବେ ଚାରି ଜଣ ଏ ଶବ କାନ୍ଧିକି ନେଲାବେଳେ ହରିନାମ ସତ୍ୟ ହେ ରାମ ନାମ ସତ୍ୟ ହେ ହରିନାମ ସତ୍ୟ ହେ ରାମ ନାମ ସତ୍ୟ ଭାଇ ଦୁନିଆର ହରିନାମ ସତ୍ୟ ରାମ ନାମ ସତ୍ୟ ଏ ଜଗତ ମିଥ୍ୟା କାହିଁ କହିଛନ୍ତି ତୋ କୋଠା ସତ୍ୟ କୋଠା ନାମ ସତ୍ୟ ଟଙ୍କା ସୁନା ପଇସା ସତ୍ୟ ଜମିବାଡ଼ି ସତ୍ୟ ଇଏ ଗାଡ଼ି ସତ୍ୟ ଏ କଥା କ'ଣ କହିକି ଯାଆନ୍ତି ନା କୁହନ୍ତି ହରିନାମ ସତ୍ୟ ରାମ ନାମ ସତ୍ୟ ଇଏ କୋଠାକୁ ସତ୍ୟ ବୋଲି କହନ୍ତିନି ଜମିବାଡ଼ିକି ସତ୍ୟ ବୋଲି କହନ୍ତିନି ସ୍ତ୍ରୀ ପିଲା ଛୁଆକୁ ସତ୍ୟ ବୋଲି କହନ୍ତିନି ଟଙ୍କା ସୁନା ପଇସାକୁ ସତ୍ୟ ବୋଲି କହନ୍ତିନି ଗାଡ଼ି ମଟରକୁ ସତ୍ୟ ବୋଲି କହନ୍ତି ନାହିଁ କେବଳ ସତ୍ୟ ହରିନାମ ସତ୍ୟ ହେ ରାମ ନାମ ସତ୍ୟ ହେ ଇଏ ଗୋଟିଏ କଥା କହି କହିକି ଯାଆନ୍ତି ସେ ଆତ୍ମା ବୁଝେଇ ଦିଅନ୍ତି। ଆଉ ଶବ ପଡ଼ିଲା ବେଳେ ମଶାଣିରେ କ'ଣ କରନ୍ତି କୁଣ୍ଡା କୁଣ୍ଡି ହେଇଯାନି ଭାଇ ଦୁନିଆରେ କ'ଣ ଅଛି ଭାଇ ଦୁନିଆରେ କ'ଣ ଅଛି ଆସିଥିଲା ଏଇ ଖାଲି ହାତରେ ଖାଲି ହାତରେ ଯାଉଛି ଏଇ ପୋଡ଼ା ହେଉଛି ଦେଖ କୋଡ଼ିଏ ଜାଗା ପାଇଁ ଜମି ବାଣ୍ଟ କୁଣ୍ଡ ହେଉଥିଲା କୋଡ଼ିଏ ଜାଗା ପାଇଁ ଭାଇ ଭାଇ ଭିତରେ ଏଇ କଳିକଜିଆ ଝଗଡ଼ା ହେଇକି ବାଡ଼ିଆ ପିଟା ହେଲେ ବାଡ଼ିଆ ପିଟା ହେଇକି ଜଣଙ୍କ ମୁଣ୍ଡରେ ଏଇ ପାହାର ବସିଛି ଗୋଟେ ଭାଇର ଏଇ ମଲା ମରିଗଲା ଏଇ ଦେଖ ପୋଡ଼ା ହେଉଛି ମଶାଣି ଆଉ ଗୋଟେ ଭାଇ ଜେଲ୍ ଗଲାଣି ଛାଡ଼େ ଇଏ ବାଡ଼େଇ ଥିଲା ଭାଇ ଦୁନିଆରେ କ'ଣ ଅଛି ନେଇକି ଗଲା ଖାଲି ଯାତ୍ରା ଆସିଥିଲା ଏଇ ଖାଲି ଯାତ୍ରା ଯାଉଛି ଦେଖ ଭାଇ ଆମେ ଆଉ ବାଡ଼ିଆ ପିଟା ହେବାନି କଳିକଜିଆ ଝଗଡ଼ା କରିବାନି କୁଣ୍ଡା କୁଣ୍ଡି ହେଇଯାଆନ୍ତି ମଶାଣିରେ ଶବ ପଡ଼ିଲା ବେଳେ ଆଖିରୁ ଲୁହ ଗଡ଼ି ପଡ଼େ ଝାଲି ପଡ଼େ କିନ୍ତୁ ଯେମିତି ଶବ ପଡ଼ିପାରି ଦେଇକିରି ଗାଧେଇପାରି ଘରକୁ ଆସିଯାଆନ୍ତି ପୁଣି ଯେଉଁ କଥାକୁ ସେଇ କଥା ଭାଇ ଭାଇ ବେକରେ ଭୁଜାଲି ତରୁଆଲି ଲଗାଏ ନାଇଁ ଆଗରେ ଶ୍ମଶାନ ବୈରାଗ୍ୟ ଶ୍ମଶାନ ବୈରାଗ୍ୟ ଇଏ ଶାଶ୍ୱତ ବୈରାଗ୍ୟ ନୁହଁ। ଆଉ କେତେବେଳେ ଦେଖିଥିବେ ବୈରାଗ୍ୟ ଆସେ କେତେବେଳେ ନା ପରିବାର ଭିତରେ ଥିଲାବେଳେ କଳିକଜିଆ ଝଗଡ଼ା ଜାତି ପରିବାର ହେଲା ଝଗଡ଼ା ଜାତି ହେଲା ସ୍ୱାମୀ ସ୍ତ୍ରୀ ଭିତରେ ବା ପପୁ ଭିତରେ ଭାଇ ଭାଇ ଭିତରେ ନଣନ୍ଦ ଦିଦିର ଭିତରେ କଳିକଜିଆ ଝଗଡ଼ା ଯେତେବେଳେ ହେଲା ସେତେବେଳେ ବୈରାଗ୍ୟ ଆସେ ନାହିଁ ସଂସାର ଭଲ ଲାଗୁନି ଭାରି ଅଶାନ୍ତିମୟ ପରିବାର ଜୀବନ ସାରା ଖଟି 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 ଇଏ ଶେଷରେ ଇ ଅଶାନ୍ତିରେ ଜୀବନ ବିତିବ ନା ଏ ସଂସାର ରହିବେ ଚାଲିଯିବା ଅମକେଇ ଦୀକ୍ଷା ନେଇଯିବା
ତମେ କିଏ ଦୀକ୍ଷା ନେଇଯିବ, ଶାନ୍ତି ଆସିବ। ସେ ଦୀକ୍ଷାରେ ବୁଲିଲେ ବର୍ଷେ ଛଅ ମାସ ଖଣ୍ଡେ, ସେ ଦୀକ୍ଷା ନେଲେ ବୁଲି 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 ପୁଣି କ'ଣ ମନ ନାହିଁ, ଏଇଟା ଭଲ ଲାଗୁନି ଛାଡ଼ିଦେବା, ସେ ଅମୁକି ଆଉ ଗୋଟେ ଦୀକ୍ଷା ନୂଆ ବାହାରିଛି ତା ସେ ଦୀକ୍ଷା ନେବା। ସେ ଦୀକ୍ଷା ନେଲେ ଗୋଟେ ମାଙ୍କଡ଼ ଗୋଟେ ଗଛର ଡାଳରେ ସଫିସିଏଣ୍ଟ ଖାଦ୍ୟ ଥିଲେ ମଧ୍ୟ ସେ ଡାଳରେ ବେଶୀ ସମୟ ସେ ରହିପାରେନି। ସେ ଡାଳରେ ବସିଥିବ, ଖାଉଥିବ ଖାଉଥିବ, ପୁଣି କ'ଣ ମନ ଆଉ ଗୋଟେ ଡାଳକୁ ଡେଇଁ ପଡ଼ିବ, ପୁଣି ସେ ଡାଳରୁ ଆଉ ଗୋଟେ ଡାଳକୁ ଡେଇଁ ପଡ଼ିବ। ଏଇଭଳି ଗଛ ସାରା ଡାଳ ପରିବର୍ତ୍ତନ କରି ଚାଲେ ଗୋଟେ ମାଙ୍କଡ଼। ଆମେ ମାଙ୍କଡ଼ ଭଳି ଧର୍ମ ପରିବର୍ତ୍ତନ କରି ଚାଲିଲେ, ଗୁରୁ ପରିବର୍ତ୍ତନ କରି ଚାଲିଲେ, ଦୀକ୍ଷା ବିଭିନ୍ନ ପ୍ରକାର ନେଲେ, ଇଏ ଦୀକ୍ଷା ବର୍ଷେ ସମାଜ ସିଏ ହେଲାନି, ସେ ଦୀକ୍ଷା ନେବା ସେମିତି ଦେଲାନି, ସିଏ ଆମକୁ ଦୀକ୍ଷା ନେବା, ଏଇଭଳି ଧର୍ମ ପରିବର୍ତ୍ତନ କରି ଚାଲିଲେ ଆଉ କହନ୍ତି କହନ୍ତି ମର୍କଟି ବୈରାଗ୍ୟ କି ଶାଶ୍ୱତ ବୈରାଗ୍ୟ ନୁହଁ। ଜ୍ଞାନୀ ଗୁଣୀମଣ୍ଡଳୀ, ତେଣୁ ଭଗବାନ କହୁଛନ୍ତି, କହିଲେ ବାବୁରେ ସଂସାର ପ୍ରତି ବୈରାଗ୍ୟ ଭାବ ଆସିବ, ଭକ୍ତି ତୋ ଅନ୍ତରେ ଥିବା ଦରକାର। ତୁ ବିଲେଇ ଭଳି, ମାଙ୍କଡ଼ ଭଳି, ବିଲେଇ ଭଳି ଭକ୍ତି କର ନହେଲେ ମାଙ୍କଡ଼ ଭଳି ଭକ୍ତି କର। ଭକ୍ତି କେଉଁଭଳି ହେବା ଦରକାର, ଭକ୍ତି ବୈରାଗ୍ୟ, ଭକ୍ତିଟା ପୁଣି କେମିତି କରିବା? ଆପଣ ଦେଖିଥିବେ ମା ବିଲେଇ କ'ଣ କରେ ନା, ତା ଛୁଆକୁ ସାତ ଘର କରେ, କାମୁଡ଼ିକି ଦାନ୍ତରେ, ଯେଉଁ ଦାନ୍ତରେ କାମୁଡ଼ିକି ମୂଷା ଗୁଡ଼ିକୁ ଟିକ ଟିକ କରିକି ଖାଇଯାଏ ଯେଉଁ ବିଲେଇ, ସେଇ ଦାନ୍ତରେ ମୂଷାମାନଙ୍କୁ ମାରେ, କିନ୍ତୁ ସେଇ ଦାନ୍ତରେ ତା ଛୁଆକୁ କାମୁଡ଼ିକି ସାତ ଘର ବିଲେଇ କରେ। କେବେ ଆପଣ ଦେଖିଛନ୍ତି ବିଲେଇ ପାଟରୁ ଛୁଆ ଖସି ପଡ଼ିବା? ବିଲେଇ ଛୁଆର କିଛି କ୍ଷତି ହେବା ନା? ମାଙ୍କଡ଼ ଆପଣ ଦେଖିଥିବେ ତା ଛୁଆକୁ ଯେତେବେଳେ ଛୋଟ ଛୁଆଟା ମାଙ୍କଡ଼ ଛୋଟ ଛୁଆକୁ ଧରି ଗୋଟେ ଡାଳରୁ, ଗଛର ଗୋଟେ ଡାଳରୁ ଆଉ ଗୋଟେ ଡାଳକୁ ଲମ୍ଫ ମାରେ, କିନ୍ତୁ ଗୋଟେ ଡାଳରୁ ଆଉ ଗୋଟେ ଡାଳକୁ ଡେଇଁଲା ବେଳେ ମାଙ୍କଡ଼ କ'ଣ ଛୁଆକୁ ଜାବୁଡ଼ି ଧରିଥାଏ ନା? ଛୁଆ ତା ମାଆକୁ ଜାବୁଡ଼ି ଧରିଥାଏ, ଛୁଆ ଖସିକି ପଡ଼େ ନାହିଁ। ଦୈବାତ ମା ବିଲେଇକି ପଚରାଯିବ, ମା ବିଲେଇକି ଆପଣ ପଚାରିବେ, ମା ବିଲେଇ ତା ଛୁଆକୁ କାମୁଡ଼ିକି ଦାନ୍ତରେ ଇଏ ଘର ସେ ଘର ସାତ ଘର ବୁଲିଲା ବେଳେ ଦୈବାତ ଦାନ୍ତରୁ ତାର ଛୁଆଟେ ଖସିକି ପଡ଼ିଗଲା। ଯଦି ଖସିକି ପଡ଼ିଯିବ ମା ବିଲେଇକି ପଚାରିଯିବ, ଆଚ୍ଛା ଛୁଆ ତମର ଖସିକି ପଡ଼ିଗଲା ଦାନ୍ତରୁ, ତୋ ଦାନ୍ତରୁ ତୋ ଛୁଆ ଖସିକି ପଡ଼ିଗଲା, ଭୁଲ କାହାର, ଦୋଷ କାହାର, ଦାୟୀ କି? ମା ବିଲେଇ କହିବ ମୁଁ ଦାୟୀ, ମୁଁ ଦୋଷୀ, ମୁଁ ଦାୟୀ। କାହିଁକି ନା ମୁଁ ତାକୁ ଦାନ୍ତରେ ଠିକ ସେ କାମୁଡ଼ିକି ଧରିପାରିଲିନି ଯତ୍ନରେ, ଆଉ ସେଥିପାଇଁ ମୋ ଦାନ୍ତରୁ ଖସିକି ପଡ଼ିଲା, ମୁଁ ଦାୟୀ। ସେଇ ଏକା କଥା ମା ମାଙ୍କଡ଼କୁ ପଚରାଯିବ, ଯଦି ମା ମାଙ୍କଡ଼ଟି ଗୋଟେ ଗଛରୁ ଏ ଡାଳରୁ ସେ ଡାଳ ଡେଇଁଲା ବେଳେ ଛୁଆକୁ ଧରିକିରି ଛୁଆଟା ଯଦି ତଳକୁ ଖସି ପଡ଼ିଲା, ମା ମାଙ୍କଡ଼କୁ ପଚାରିଯିବ, ଆଚ୍ଛା ଆଚ୍ଛା ଛୁଆଟା ତୋର ଖସିକି ତଳେ ପଡ଼ିଗଲା, ଭୁଲ କାହାର, ଦାୟୀ କାହାର, ମାଆର ନା ଛୁଆର, ଦୋଷୀ କି? ମା ମାଙ୍କଡ଼ କହିବ ଦୋଷୀ ମୁଁ ନୁହଁ ଛୁଆ, କାହିଁକି ନା ସିଏ ମୋତେ ଠିକ ସେ ଜାବୁଡ଼ିକି ଧରିଲାନି, ଆଉ ନଧରା ଯେମିତି ଖସିକି ପଡ଼ିଗଲା, ମୁଁ କ'ଣ କରିବି? ଗୋଟେ ଜାଗାରେ ମା ଦାୟୀ ହେଉଛି, ଆଉ ଗୋଟେ ପଟେ ଛୁଆ ଦାୟୀ ହେଉଛି। ମାଙ୍କଡ଼ କ୍ଷେତ୍ରରେ ଛୁଆ ଦାୟୀ, ବିଲେଇ କ୍ଷେତ୍ରରେ ମା ଦାୟୀ। ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ ନା ଭକ୍ତି, ଆପଣ ଭକ୍ତି ଯଦି ମାଙ୍କଡ଼ ଭଳି କରିବେ, ମାଙ୍କଡ଼ ଛୁଆ ଭଳି ଭଗବାନଙ୍କ ସହିତ ଭକ୍ତି ଯଦି ଯୋଡ଼ିବେ, ଭଗବାନ ଆପଣଙ୍କୁ ବିଲେଇ ଭଳି, ମା ବିଲେଇ ଭଳି କାମୁଡ଼ିକି ଧରିଥିବେ, ଛାଡ଼ିବେ। ମା ମାଙ୍କଡ଼ ଛୁଆ ଭଳି ଭକ୍ତି କର, ଭଗବାନଙ୍କୁ ଏଭଳି ଜାବୁଡ଼ିକି ଧର ଯେମିତି ସେ ଛାଡ଼ିକି ଯାଇପାରିବେନି, ଆମର କିଛି ଅସୁବିଧା ହେବ, ପୁରା ଜାବୁଡ଼ିକି ଧରିଥିବା। ଆଉ ବାବୁ ଜାବୁଡ଼ିକି ଆମେ ଧରିଲେ, ଆମେ ତାଙ୍କୁ ଜାବୁଡ଼ିକି ଧରିଲେ ସେ ଆମକୁ କାମୁଡ଼ିକି ଧରିବେ, ମା ବିଲେଇ ବୋଲେ କାମୁଡ଼ିକି ଧରିବେ, ମୋତେ ଛାଡ଼ିବେନି। ତେଣୁ ଭକ୍ତି ଏଭଳି କରିବା ଦରକାର। ସେଇଥିପାଇଁ କହିଲେ ଯେ ଭକ୍ତି ବୈରାଗ୍ୟ ଜ୍ଞାନ ନାହିଁ, ସେବା ଲଭିବ ମୋତେ କାହିଁ, ସେବା ଲଭିବ ମୋତେ କାହିଁ। ଯାହାଠାରେ ଭକ୍ତି ନାହିଁ, ଯେଉଁ ସଂସାରୀ ଲୋକଠାରେ, ଆଉ ବୈରାଗ୍ୟ ସଂସାର ପ୍ରତି ନାହିଁ, ବୈରାଗ୍ୟ କେମିତି, କୋଉଭଳି ବୈରାଗ୍ୟ? ଶ୍ମଶାନ ବୈରାଗ୍ୟ ନୁହଁ, ମର୍କଟି ବୈରାଗ୍ୟ ନୁହଁ, ଶାଶ୍ୱତ ବୈରାଗ୍ୟ କେମିତି, କେମିତି ବୈରାଗ୍ୟ? ନା ପରିବାର ଭିତରେ ଥିବା, ସଂସାର ଭିତରେ ଥିବା, କିନ୍ତୁ ସଂସାର ଭିତରେ ଆମର ମନ ନ ରହୁ ନାହିଁ। ଶରୀର ବରଂ ସଂସାର କର୍ମ କରିବ,
ବାପା ପ୍ରତି ଯେଉଁ କର୍ତ୍ତବ୍ୟତା କରିବା, ମା ପ୍ରତି କର୍ତ୍ତବ୍ୟତାକୁ କରିବା, ପିଲା ଛୁଆଙ୍କ ପ୍ରତି ଯେଉଁ ଉତ୍ତରଦାୟିତ୍ୱ ତାକୁ ତୁଲାଇବା, ସ୍ତ୍ରୀ ପ୍ରତି କର୍ତ୍ତବ୍ୟ କରିବା, ବନ୍ଧୁବାନ୍ଧବ ପ୍ରତି କର୍ତ୍ତବ୍ୟ କରିବା, ଶରୀର ଦ୍ୱାରା ସମ୍ପାଦନ କରିବା, ନୀତି ବାଟେ ରୋଜଗାର କରି ଅପବ୍ୟୟ କେମିତି ନ ହେବ ତା ପ୍ରତି ଧ୍ୟାନ ଦେବା ଶରୀର ଦ୍ୱାରା, କିନ୍ତୁ ମନଟା ସବୁବେଳେ ଭଗବାନଙ୍କ ଠାରେ ଥିବ, ପରମେଶ୍ୱର ଇଷ୍ଟଙ୍କ ଠାରେ ଆମର ଥିବ। ତେଣୁ ଆକୁ କହନ୍ତି କ'ଣ, ଶାଶ୍ୱତ ବୈରାଗ୍ୟ, ଅର୍ଥାତ୍ ସର ଦ୍ୱାରା ସଂସାର କର୍ମ କରିବା, ମନକୁ ଭଗବାନଙ୍କ ଠାରେ ରଖି। ପଦ୍ମ ପତ୍ରେ ଯେ ସନେକନ ଲାଗଳ କଦର୍ମ ମଧ୍ୟରେ କଲିକତରା ସମାନ, କଲକତରା ପୋକଟି ଗାଁ ଗଣ୍ଡାରେ ପଙ୍କ କାଦୁରେ ଘାଣ୍ଟି ହେଲେ ସୁଦ୍ଧା ତା ଦେହରେ ଯେମିତି ପଙ୍କ ଲାଗେ ନାହିଁ ସେଇଭଳି ରହିବ। ମୁଁ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀ ରାମ ଶର୍ମା ଆଚାର୍ଯ୍ୟ ଗୋଟେ ତାଙ୍କ ନୀତିବାଣ୍ୟ କହିଛନ୍ତି ଯେ ପାଣି ଉପରେ ଡଙ୍ଗା ଚାଲେ, ପାଣି ଉପରେ ଡଙ୍ଗା ଚାଲେ, କିନ୍ତୁ ଡଙ୍ଗା ଭିତରେ ପାଣି ନ ରହୁ ନା, ବା ଡଙ୍ଗା ପାଣି ଉପରେ ଚାଲିବା ଦରକାର କିନ୍ତୁ ଡଙ୍ଗା ଭିତରେ ପାଣି ନ ରହୁ। ଅର୍ଥାତ୍ ଡଙ୍ଗା ଭିତରେ ଯଦି ପାଣି ରହିବ ଡଙ୍ଗା ବୁଡ଼ିଯିବ, ଡଙ୍ଗାଟା ପାଣି ଉପରେ ଚାଲିବ ନା, ଆଉ ଡଙ୍ଗା ଭିତରେ ଯଦି ପାଣି ରହିବ ଡଙ୍ଗା ବୁଡ଼ିଯିବ। ତ ସେଇଭଳି ମଣିଷ ସଂସାର ଭିତରେ ରହୁ କିନ୍ତୁ ସଂସାର ତା ଭିତରେ ନ ରହୁ। ମଣିଷ ସଂସାର ଭିତରେ ରହିବ, ବସବାସ କରିବ, ସଂସାରଟା ଯଦି ତା ଭିତରେ ରହିଲା ସଂସାର ଡଙ୍ଗା ବୁଡ଼ିଯିବ, ମଣିଷ ଜୀବନ ତୁଚ୍ଛ ହେଇଯିବ। ତେଣୁ ସେଇଥିପାଇଁ କହୁଛନ୍ତି କହିଲେ ବାବୁରେ ବୈରାଗ୍ୟ ସେଭଳି ହେବା ଦରକାର, ସଂସାର ଭିତରେ ରହି ମଧ୍ୟ ସଂସାର ଭିତରେ ଆମର ମନ ନ ରହ, ବୁଡ଼ିକି ପୁରା ନଥିବ ରହିବାରେ। ଆଉ ଭକ୍ତି ବୈରାଗ୍ୟ ଯାହାର ନାହିଁ ସେ ବା ଲଭିବ ମୋତେ କାହିଁ, ସିଏ ବା କେମିତି ମୋତେ ଲଭି ପାରିବ ପାଇପାରିବ ନା। ଆଉ ଯେ ଜ୍ଞାନ ବ୍ରହ୍ମାର ସମୀପେ ମୁହିଁ କହିଲି ପଦ୍ମ କଳପେ, ଜ୍ଞାନୀ ଗୁଣୀ ମଣ୍ଡଳୀ, ବ୍ରହ୍ମାଙ୍କର ଦୁଇଟା କଳ୍ପ, ଗୋଟେ ହେଉଛି ପଦ୍ମ କଳ୍ପ, ଆଉ ଗୋଟେ ହେଲା ଶ୍ୱେତ ବରାହ କଳ୍ପ, ଏ ଦୁଇଟା କଳ୍ପ ବ୍ରହ୍ମାଙ୍କର। ବ୍ରହ୍ମାଙ୍କୁ ଯେତେବେଳେ 50 ବର୍ଷ ବୟସ ହେଇଯାଏ ବ୍ରହ୍ମାଙ୍କର ସେଠି ଗୋଟିଏ କଳ୍ପ ହୁଏ, ଯାହାର ନାମ ହେଉଛି ପଦ୍ମ କଳ୍ପ, ଆଉ 50 ବର୍ଷରେ ବ୍ରହ୍ମାଙ୍କର ଦ୍ୱିତୀୟ କଳ୍ପ ହୁଏ, ଯାହାର ନାମ ହେଉଛି ଶ୍ୱେତ ବରାହ କଳ୍ପ। ବର୍ତ୍ତମାନ ଚାଲିଛି ଶ୍ୱେତ ବରାହ କଳ୍ପ। ବ୍ରହ୍ମାଙ୍କର ଏ ଦୁଇଟା କଳ୍ପରେ ବ୍ରହ୍ମାଙ୍କର 100 ବର୍ଷ ହୁଏ, ଆଉ 100 ବର୍ଷ ବ୍ରହ୍ମାଙ୍କୁ ହେଲେ ଗୋଟେ ବ୍ରହ୍ମା ମରନ୍ତି। ଏଭଳି 100 ଗୋଟି ବ୍ରହ୍ମା ମଲେ ଗୋଟେ ବିଷ୍ଣୁ ପ୍ରଳୟ ବା ମହାପ୍ରଳୟ ହୁଏ। ତେଣୁ ଏ କଥା ଆସନ୍ତାକାଲି ଆମେ ଆଲୋଚନା କରିବା, ଆଜି ତ ସମୟ ହେଇଛି ବାଣୀକି ବିରାମ ଦେବା। ଅନୁଚିନ୍ତାଟି କହି ଆଜିର ଅନୁଚିନ୍ତା ସୁଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଭଲ ଭାବରେ ଆପଣ ମନେ ରଖିଥିବେ, ଆପଣ ତମ୍ଭାର ପାତ୍ର, ତମ୍ଭା ପାତ୍ର ଦେଖିଥିବେ, ତମ୍ଭାର ଗ୍ଲାସ୍ ମିଳୁଛି, ଏବେ ତମ୍ଭାର ଜଗ୍ ମିଳୁଛି। ପ୍ରତ୍ୟେକ ଦିନ ଆପଣ ତମ୍ଭା ପାତ୍ରରେ ପାଣି ପିଇବାର ଅଭ୍ୟାସ କରନ୍ତୁ। ରାତିରେ ଗୋଟେ ତମ୍ଭା ଜଗ୍ ଗୋଟେ କିଣିକି ତମ୍ଭା ଜଗ୍ରେ ଜଗ୍ ପାଣି ରଖିଦେବେ, 2 ତୁଳସୀ ପତ୍ର ତା ଦେହରେ ପକାଇଦେବେ, ସକାଳୁ ଆପଣ ଦିନ ତମାମ ଯେତେ ଥରରେ ସେ ପାଣି ତାକୁ ପିଇବେ, ପେଟ ରୋଗ ସମ୍ପୂର୍ଣ୍ଣ ଭଲ ହେଇଯିବ। ତମ୍ଭା ପାତ୍ରରେ ପାଣି ଗ୍ଲାସରେ ହେଉ ବା ରାତିରେ ଯଦି ଜଗ୍ ରଖିକି ସେଇ ରାତିରେ ରହିଥିବା ଜଗ୍ର ତମ୍ଭା ପାଣିକି ତାହେଲେ ତୁଳସୀ ପତ୍ର 2ଟା ପଡ଼ିଥିବ, ସକାଳୁ ଆପଣ ପିଇଲେ ଗୋଟେ ଗ୍ଲାସ୍ ଦେଢ଼ ଗ୍ଲାସ୍, ପୁଣି 2-4 ଘଣ୍ଟା ଛାଡ଼ିକି ଆଉ ଘଣ୍ଟେ ଛାଡ଼ିକି ଦେଢ଼ ଗ୍ଲାସ୍ ପିଇଦେବେ। ଏଇଭଳି ତମ୍ଭା ଜଗ୍ରେ ଥିବା ପାଣିକି ଯଦି ଆପଣ ବାସି ପାଣି ତାକୁ ଯଦି ପିଇବେ ନା, ପରୀକ୍ଷା କରିକି ଆପଣ 2 ମାସ ଦେଖନ୍ତୁ, BP ଆପଣଙ୍କର କଣ୍ଟ୍ରୋଲକୁ ଆସିଯିବ, ଆପଣଙ୍କର ଟେନସନ୍ କଣ୍ଟ୍ରୋଲ ଆସିବ, ତେଣୁ ଅନେକ ପେଟ ରୋଗ ଆପଣଙ୍କର ଦୂର ହେଇଯିବ। ତ ସେଇଥିପାଇଁ ତମ୍ଭା ପାତ୍ରରେ ରାତିରେ ପାଣି ରଖି ସକାଳକୁ ସେ ପାଣି ପିଅନ୍ତୁ, ପେଟ ଜନିତ ରୋଗ ଦୂର ହେବ। ଏ ଥିଲା ଆଜିର ଅନୁଚିନ୍ତା, ସମୟ ହେଇଛି, ବିଦାୟ ଦିଅନ୍ତୁ। ହରିଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।